ଆମର ଯେନ୍ ସମଲେ ପ୍ରକଳ୍ପ ଯେନ୍ କରା ହଉଛେ ଏଇଟା ଆଜି ଠାନୁ ଆମେ ନିମନ୍ତ୍ରଣ ଦେବାର ଆରମ୍ଭ କଲୁ। ପହିଲା ମାନୁ ଆମ ସମଶ୍ରୀ ମାନୁ ପହିଲା ପୂଜା ନୀତିକାନ୍ତି ହିସାବ କରିକରି ପହିଲା ମା ଯେନ୍ ପାର୍ଶ୍ୱଦେବୀ ବି ଅଛନ୍ ଆମର ଦଶମତୀ ମା ତାଙ୍କୁ ନିମନ୍ତ୍ରଣ କଲୁ। ଯାହାଦ୍ୱାରା ପାଟନେଶ୍ୱରୀ ମନ୍ଦିର ନିମନ୍ତ୍ରଣ କରି ସାରିଲା ପରେ ଆମେ ଯାଉଛୁ ଏଇଟା ବାଲିବନ୍ଧା ଯିମୁ। ବାଲିବନ୍ଧାନୁ ଆମେ ଯିମୁ ବଡ଼ମଙ୍ଗଲା କିନ୍ତୁ ସାରିଲା ପରେ ଆମେ ସିଧା ପଳାମୁ ଭୁବନେଶ୍ୱର ପଳାମୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ବି ନିମନ୍ତ୍ରଣ ଦେମୁ। ତାପରେ ଲିଙ୍ଗରାଜ ମନ୍ଦିର ପୁରୀ ମନ୍ଦିର ଏନ୍ତା ପ୍ରୋଗ୍ରାମ ଆମର ଅଛେ। ଆମେ ଦଶ ଜଣ ଅଛୁ ପୂଜାରୀଟା, ଦଶ ଜଣ ମିଶିକି ଆମର ସାଙ୍ଗେ ଅବସର ମାନେ ଯାଉଛନ୍। ଇତି ଅଛେ ଆଜ୍ଞା ଦେଖୁନ୍, ପହିଲା ତ ହଲଦି ଚାଉଲ ସୁପାରି ଅଛେ, ତାର୍ ପରେ ଅଛେ ଆମର ନଡ଼ିଆ ଅଛେ, ଲଡ଼ୁ ଅଛେ, ଆର୍ ଜୁଗାଡ଼ଟେ ଅଛେ, ଆର୍ ଚୁନ୍ଦରୀ କପଡ଼ା ଅଛେ। ଯେନ୍ଟା ନୀତିକାନ୍ତି ହିସାବରେ ଯେନ୍ଟା କରବା କଥା ଆମେ ସେ ହିସାବରେ ଆମେ ରେଡ଼ି କରି ଏଟା ନେଇକିରି ନିମନ୍ତ୍ରଣ ଦଉଛୁ। ଏଇଟା ଆସବାର ସତେଇଶ ତାରିଖ, ଏଇଟା ଜାନୁଆରୀ ସତେଇଶ ତାରିଖ ହେବା। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆସିକରି ଶୁଭ ଦେବେ। ଆଜି ଆମେ ଭୁବନେଶ୍ୱର ତ ପହଞ୍ଚି ଯିମୁ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପହିଲା ଏଟା ଦେବାର ଆମର ପ୍ରୋଗ୍ରାମଟା ଅଛେ। ତାପରେ ଆମେ ମନ୍ଦିର ଯିମୁ, ବିଭିନ୍ନ ମନ୍ଦିର ଦେମୁ। ମା ସମଲେଶ୍ୱରୀଙ୍କ ଯେଉଁ ପୀଠର କାୟାକଳ୍ପ ହେଉଥିଲା ଏବଂ ଯେଉଁ ସମଲେଇ ପ୍ରକଳ୍ପ, ଯେଉଁ ବହୁ ପ୍ରତୀକ୍ଷିତ ସମଲେଇ ପ୍ରକଳ୍ପ ଆଜି ତାର ଦିନ ଧାର୍ଯ୍ୟ ହୋଇଛି ଶୁଭ ଉଦ୍ଘାଟନର। ଆସନ୍ତା ମାଘ ଶୁକ୍ଳ ପକ୍ଷ ଦ୍ୱିତୀୟ ଦିନ ମାଙ୍କ ପାଖରେ ପୂଜାର୍ଚ୍ଚନା କରିକିରି ହୋମଯଜ୍ଞ କରିକିରି ଏହି ପ୍ରକଳ୍ପର ଶୁଭ ଉଦ୍ଘାଟନ କରାଯିବ। ସେଇଥିପାଇଁ ବର୍ତ୍ତମାନ ଆମେ ମାଙ୍କ ପାଖରେ ନିମନ୍ତ୍ରଣ ସମର୍ପଣ କରିଲା ପରେ ଆମର ଯେଉଁ ଦେବାଦେବୀ ଏଠି ଅଛନ୍ତି ତାଙ୍କ ପାଖରେ ଆସିକରି ଆମେ ନିମନ୍ତ୍ରଣ କରୁଛୁ। ଏହାପରେ ଆମେ ଭୁବନେଶ୍ୱର ଅଭିମୁଖେ ଯାଇକରି ପୁରୀରେ ପ୍ରଭୁ ଜଗନ୍ନାଥ ଏବଂ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ନିମନ୍ତ୍ରଣ ପତ୍ର ସମର୍ପଣ କରିବୁ। ତାପରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରିବୁ ଯେ ଆସିକରି ତାଙ୍କର ଶୁଭ କର କମଳରେ ଏହି ପ୍ରକଳ୍ପର ଶୁଭ ଉଦ୍ଘାଟନ ହେଉ, କାହିଁକିନା ଏହି ପ୍ରକଳ୍ପ ମା ସମଲେଶ୍ୱରୀ ପୀଠ ପାଇଁ ଯେଉଁ ସୌନ୍ଦର୍ଯ୍ୟକରଣ ଏବଂ ଏହି ପ୍ରକଳ୍ପକୁ ସେ ତାଙ୍କ ହାତରେ ଶୁଭ ଉଦ୍ଘାଟନ ହେଲେ ନିଶ୍ଚିତ ଭାବରେ ଆମେମାନେ ଖୁସି ହେବୁ। ଏବଂ ଆସନ୍ତା ସତେଇଶ ତାରିଖକୁ ଆମେ ସମସ୍ତେ ଉତ୍ସୁକତା ସହିତ ଅପେକ୍ଷା କରିଛୁ। ବଡ଼ ଧୁମ୍ଧାମ୍ରେ ଏବଂ ପୂଜା ପାର୍ବଣ ସହିତ ହୋମଯଜ୍ଞ ସହିତ ଏହି ପ୍ରକଳ୍ପର ଶୁଭ ଉଦ୍ଘାଟନ ହେବାକୁ ଯାଉଛି ଏବଂ ଆପଣଙ୍କ ଜରିଆରେ ମୁଁ ସମସ୍ତ ଭକ୍ତମାନଙ୍କୁ ନିବେଦନ କରିବି ଯେ ଏହି ଶୁଭ ଅବସରରେ ସମସ୍ତେ ଉପସ୍ଥିତ ରହିକରି ଏହି କାର୍ଯ୍ୟକ୍ରମରେ ଆମକୁ ସହଯୋଗ କରିବେ।